ରହ, ତୋ ପାଇଁ ମୁଁ ପାଣି କଳକୁ ମାଡ଼ୁଛି, ପାଣି ଟିକେ ପିଇ ଦେ। ମୁଁ ପଶୁ ହେଲେ ବି ମୁଁ ବି ବୁଝିଛି ଶୋଷ କ'ଣ, ନେ ପିଇ ଦେ। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଏ ହାତୀଟି କେମିତି ନଳକୂଅ ମାରି ଚାଲିଛି, ଆଉ ଏ ଲୋକ ପାଣି ପିଉଛି। ହାତୀଟି ବି ଭଲ ଭାବରେ ବୁଝିପାରିଛି ଜୀବନ ପାଇଁ ପାଣିର ଆବଶ୍ୟକତା କେତେ। ହେଲେ ଏ ମଣିଷ ଭୁଲି ଯାଇଛି ପଶୁମାନଙ୍କ ପାଇଁ ଜଙ୍ଗଲର ଆବଶ୍ୟକତାକୁ। ନିଜ ଆବଶ୍ୟକତା ପୂରଣ ପାଇଁ ଗଛ କାଟି ଗଦା କରୁଛି, ବଡ଼ ବଡ଼ ଶିଳ୍ପ କାରଖାନାମାନ ଗଢ଼ୁଛି, ଜନବସତି ମୁହାଁ ଜୀବଜନ୍ତୁଙ୍କୁ ନିଜ ସୁରକ୍ଷା ପାଇଁ ମାରୁଛି। ଆଉ ଠିକ୍ ସେତିକି ବେଳେ ହାତୀଟି ଦେଖାଉଛି ତା ଭିତରେ ଥିବା କୋମଳତା, ଶୋଷିଲା ମଣିଷକୁ ପାଣି ପିଆଉଛି। ଏ ଦୃଶ୍ୟଟି ହେଉଛି ମହାରାଷ୍ଟ୍ରର ଗଡ଼କିରୌଲିର, ଯେଉଁଠି ମଣିଷ ହାତୀ ଭିତରେ ଥିବା ସମ୍ପର୍କକୁ ଆପଣ ଭଲ ଭାବରେ ଦେଖିପାରୁଥିବେ। ହାତୀ ଭିତରେ ଥିବା ସେହି ଉଦାରତା ଆଜି ସାରା ଦେଶରେ ପହଞ୍ଚିବା ଦରକାର। ଏହି ଭିଡ଼ିଓକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତି କୌଣସି ଜୀବର ଜୀବନ ଅକାରଣରେ ନଯାଉ, କାରଣ ହାତୀର ବି ଜୀବନ ଅଛି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।